ଖମୁନି ହାତୀ ମଡ଼କ କର୍ଲାପାଟରେ ଆଉ ଏକ ହାତୀ ମୃତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟରେ ଘୁଷୁଡ଼ି ଗୁଳି ନାଳରୁ ଛୁଆ ହାତୀର ମୃତଦେହ ଉଦ୍ଧାର ପରେ ପୁଣି ମାଇ ହାତୀର ମୃତଦେହ ଠାବ ହୋଇଛି, ଫଳରେ ହାତୀ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଓୟୁଟିର ପ୍ରାଣୀ ବିଶେଷଜ୍ଞ ଟିମ୍ କହୁଛନ୍ତି ହାତୀ ମୃତ୍ୟୁର କାରଣ ହେମରେ ସେପ୍ଟିସେମିଆ ଭୂତାଣୁ। ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁର ମୃତଦେହରୁ ହାତୀକୁ ଏହା ବ୍ୟାପିଥିବା କଥା କୁହାଯାଉଛି। ତେବେ ଏ ଅଞ୍ଚଳରେ ଗୃହପାଳିତ ପଶୁର ମୃତ୍ୟୁ ଖବର ନଥିବାରୁ ବିଶେଷଜ୍ଞ ଏ ଥିଓରିକୁ ଗ୍ରହଣ କରୁନାହାନ୍ତି ସ୍ଥାନୀୟ ଲୋକେ। କଲାପାଟରେ ଯେଉଁ ହାତୀ ମୃତ୍ୟୁ ଦେଖାଯାଇଛି ଅତି ଚିନ୍ତାଜନକ ବିଷୟ, ଏବଂ 6-6 ହାତୀ ମୃତ୍ୟୁବରଣ କରିଛନ୍ତି ଅତି ଦୁଃଖଦାୟକ ବି, ଏବଂ ଆଶ୍ଚର୍ଯ୍ୟ ବିଷୟ ଯେ ବନ ବିଭାଗ କେମିତି ହାତୀ ମୃତ୍ୟୁ ବିଷୟରେ ଆଗରୁ ଜାଣିପାରିଲେନି, ସ୍ଥାନୀୟ ଲୋକ ଖବର ଦେଲା ପରେ ହିଁ ଜାଣିଲେ। ହାତୀ ପଲରେ 17 ହାତୀ ଥିଲେ, ଏମାନଙ୍କ ମଧ୍ୟରୁ 6 ହାତୀର ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭୂତାଣୁ ସଂକ୍ରମଣ ରୋକିବାକୁ ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁକୁ ଟିକାକରଣ, ହାତୀ ପିଉଥିବା ନାଳପାଣିକୁ ବିଶୋଧନ ତଥା ହାତୀଙ୍କ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇ ଖାଦ୍ୟ ବ୍ୟବସ୍ଥାରେ ସୁଧାର ପାଇଁ ବିଶେଷଜ୍ଞ ଟିମ୍ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ପକ୍ଷରୁ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା କର୍ଲାପଟ, ତେନ୍ତୁରିପଦର, ଲିଙ୍ଗିରିପଦର, ଜାଖମ ପ୍ରମୁଖ ଗାଁରେ ଟିକାକରଣ ସହ ଘୁଷୁରିକୁଡ଼ି ଓ ଜାଖମ ନାଳପାଣିକୁ ବିଶୋଧନ କରାଯାଉଛି। ହେଲେ ହାତୀଙ୍କୁ ସିଧାସଳଖ ଚିକିତ୍ସା କରାଯାଇ ପାରୁନଥିବାରୁ ସ୍ଥିତି ଏବେ ସଙ୍ଗୀନ ହିଁ ରହିଛି। ଯଦି ସେପ୍ଟିସିମିଆ କାରଣରୁ ମରିଛନ୍ତି, ହିମୋଗ୍ରାଫିକ ହିମୋରାଜିକ ସେପ୍ଟିସିମିଆ କାରଣରୁ, ତାହେଲେ ନିତ୍ୟାନ୍ତରେ ଆବଶ୍ୟକତା ରହିଛି ଯେ ପାର୍ଶ୍ୱବର୍ତ୍ତୀ ଗାଁରେ ଏବଂ ତା ସାଙ୍କ୍ଚୁଆରୀ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାଙ୍କ ଗାଈ ଗୋରୁକୁ ଇମିଡିଏଟଲି ଟିକାକରଣ ହେବା ଦରକାର, କାରଣ ଟିକାକରଣ ନହେଲେ ଏଇଭଳିଆ ଘଟଣା ଆଗକୁ ବି ଉପୁଜିବ। 14 ମଧ୍ୟରେ 6 ଗଜରାଜଙ୍କ ମୃତ୍ୟୁ କେଉଁଠୁ ନା କେଉଁଠି ବନ ବିଭାଗର ହାତୀ କରିଡରରେ ହାତୀ ସୁରକ୍ଷାର ବିଫଳତାକୁ ଉଜାଗର କରିଛି। ପ୍ରଶ୍ନ ଉଠୁଛି, ଯଦି ଗୃହପାଳିତ ପଶୁ ଦ୍ୱାରା ହାତୀଙ୍କୁ ଏହି ଭୂତାଣୁର ସଂକ୍ରମଣର କାରଣ ହୋଇଛି, ତେବେ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁର ଗୃହପାଳିତ ପଶୁଙ୍କ ଟିକାକରଣକୁ ବନ ବିଭାଗ ପୂର୍ବରୁ କାହିଁକି ଗୁରୁତ୍ୱ ଦେଇନଥିଲା? କଳାହାଣ୍ଡିରୁ ଯଶବତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।